ଓଡ଼ିଶା, ଅବସ୍ଥିତି ଓ କ୍ଷେତ୍ରଫଳ। ଓଡ଼ିଶା ଭାରତର ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ। ଏହି ରାଜ୍ୟ 17 ଡିଗ୍ରୀ 49ରୁ 22 ଡିଗ୍ରୀ 34 ଉତ୍ତର ସମାକ୍ଷରେଖା ମଧ୍ୟରେ ଓ 81 ଡିଗ୍ରୀ 23ରୁ 87 ଡିଗ୍ରୀ 29 ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ପୂର୍ବରେ ବଙ୍ଗୋପସାଗର, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏହାର ସୀମା ନିର୍ଦ୍ଧାରଣ କରୁଛନ୍ତି। ଏହାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର। ପ୍ରଶାସନିକ ବିଭାଗ। ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଜିଲ୍ଲାଗୁଡ଼ିକୁ 58ଟି ସବଡିଭିଜନରେ ଏବଂ ପ୍ରତ୍ୟେକ ସବଡିଭିଜନକୁ 171ଟି ତହସିଲରେ ଏବଂ ଏହି ତହସିଲଗୁଡ଼ିକୁ 314ଟି ବ୍ଲକ ଓ ପ୍ରତ୍ୟେକ ବ୍ଲକକୁ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ସମସ୍ତ ପ୍ରଶାସନିକ ମୁଖ୍ୟ କାର୍ଯ୍ୟାଳୟ ସେଠାରେ ଅବସ୍ଥିତ। ଜିଲ୍ଲା ଅନୁଗୁଳ, ସଦର ମହକୁମା ଅନୁଗୁଳ। ଜିଲ୍ଲା କଳାହାଣ୍ଡି, ସଦର ମହକୁମା ଭବାନୀପାଟଣା। ଜିଲ୍ଲା କନ୍ଧମାଳ, ସଦର ମହକୁମା ଫୁଲବାଣୀ। ଜିଲ୍ଲା କଟକ, ସଦର ମହକୁମା କଟକ। ଜିଲ୍ଲା କେନ୍ଦୁଝର, ସଦର ମହକୁମା କେନ୍ଦୁଝର। ଜିଲ୍ଲା କେନ୍ଦ୍ରାପଡ଼ା, ସଦର ମହକୁମା କେନ୍ଦ୍ରାପଡ଼ା। ଜିଲ୍ଲା କୋରାପୁଟ, ସଦର ମହକୁମା କୋରାପୁଟ। ଜିଲ୍ଲା ଖୋର୍ଦ୍ଧା, ସଦର ମହକୁମା ଖୋର୍ଦ୍ଧା। ଜିଲ୍ଲା ଗଜପତି, ସଦର ମହକୁମା ପାରଳାଖେମୁଣ୍ଡି। ଜିଲ୍ଲା ଗଞ୍ଜାମ, ସଦର ମହକୁମା ଛତ୍ରପୁର। ଜିଲ୍ଲା ଜଗତସିଂହପୁର, ସଦର ମହକୁମା ଜଗତସିଂହପୁର। ଜିଲ୍ଲା ଝାରସୁଗୁଡ଼ା, ସଦର ମହକୁମା ଝାରସୁଗୁଡ଼ା। ଜିଲ୍ଲା ଢେଙ୍କାନାଳ, ସଦର ମହକୁମା ଢେଙ୍କାନାଳ। ଜିଲ୍ଲା ଦେବଗଡ଼, ସଦର ମହକୁମା ଦେବଗଡ଼। ଜିଲ୍ଲା ନବରଙ୍ଗପୁର, ସଦର ମହକୁମା ନବରଙ୍ଗପୁର। ଜିଲ୍ଲା ନୟାଗଡ଼, ସଦର ମହକୁମା ନୟାଗଡ଼। ଜିଲ୍ଲା ନୂଆପଡ଼ା, ସଦର ମହକୁମା ନୂଆପଡ଼ା। ଜିଲ୍ଲା ପୁରୀ, ସଦର ମହକୁମା ପୁରୀ। ଜିଲ୍ଲା ବାଲେଶ୍ୱର, ସଦର ମହକୁମା ବାଲେଶ୍ୱର। ଜିଲ୍ଲା ବୌଦ୍ଧ, ସଦର ମହକୁମା ବୌଦ୍ଧ। ଜିଲ୍ଲା ବଲାଙ୍ଗୀର, ସଦର ମହକୁମା ବଲାଙ୍ଗୀର। ଜିଲ୍ଲା ବରଗଡ଼, ସଦର ମହକୁମା ବରଗଡ଼। ଜିଲ୍ଲା ଭଦ୍ରକ, ସଦର ମହକୁମା ଭଦ୍ରକ। ଜିଲ୍ଲା ମାଲକାନଗିରି, ସଦର ମହକୁମା ମାଲକାନଗିରି। ଜିଲ୍ଲା ମୟୂରଭଞ୍ଜ, ସଦର ମହକୁମା ବାରିପଦା। ଜିଲ୍ଲା ଯାଜପୁର, ସଦର ମହକୁମା ଯାଜପୁର। ଜିଲ୍ଲା ରାୟଗଡ଼ା, ସଦର ମହକୁମା ରାୟଗଡ଼ା। ଜିଲ୍ଲା ସମ୍ବଲପୁର, ସଦର ମହକୁମା ସମ୍ବଲପୁର। ଜିଲ୍ଲା ସୁବର୍ଣ୍ଣପୁର, ସଦର ମହକୁମା ସୁବର୍ଣ୍ଣପୁର। ଜିଲ୍ଲା ସୁନ୍ଦରଗଡ଼, ସଦର ମହକୁମା ସୁନ୍ଦରଗଡ଼। ଭୂପ୍ରକୃତି। ଭୂପ୍ରକୃତି ଅନୁସାରେ ଓଡ଼ିଶାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ, ଯଥା: 1, ମଧ୍ୟ ପାର୍ବତ୍ୟାଞ୍ଚଳ। 2, ପଶ୍ଚିମସ୍ଥ ମାଳ ଅଞ୍ଚଳ। 3, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। 1, ମଧ୍ୟ ପାର୍ବତ୍ୟ ଅଞ୍ଚଳ। ଓଡ଼ିଶାର ମଧ୍ୟଭାଗରେ ଉତ୍ତର ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତ ଶ୍ରେଣୀଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ। ଅନେକ ଗୁଡ଼ିଏ ପର୍ବତମାଳାର ସମଷ୍ଟିରୁ ଏହି ଅଞ୍ଚଳ ଗଠିତ। ଏହା ପୂର୍ବଘାଟ ପର୍ବତମାଳାର ଏକ ଅଂଶ ବିଶେଷ। ବ୍ରାହ୍ମଣୀ ଓ ମହାନଦୀ ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ଏହା ଅବିଚ୍ଛିନ୍ନ ନୁହେଁ। ଏହାର ହାରାହାରି ଉଚ୍ଚତା ପ୍ରାୟ 900 ମିଟର। ଓଡ଼ିଶାର ଉଚ୍ଚତମ ଶୃଙ୍ଗ କୋରାପୁଟ ଜିଲ୍ଲାର ଦେଓମାଳି ଏହି ଅଞ୍ଚଳରେ ଅବସ୍ଥିତ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲା ଏହି ଅଞ୍ଚଳର ଅଂଶବିଶେଷ। 2, ପଶ୍ଚିମସ୍ଥ ମାଳ ଅଞ୍ଚଳ। ମଧ୍ୟ ପାର୍ବତ୍ୟାଞ୍ଚଳର ପଶ୍ଚିମକୁ ଏହି ଅଞ୍ଚଳ ଅବସ୍ଥିତ। ଏହାର ହାରାହାରି ଉଚ୍ଚତା ସମୁଦ୍ର ପତନରୁ 150 ମିଟରରୁ 300 ମିଟର। ଏହି ମାଳ ଅଞ୍ଚଳ ଉତ୍ତର ପୂର୍ବରୁ ଦକ୍ଷିଣ ଆଡ଼କୁ କ୍ରମଶଃ ଢାଲୁ। ମହାନଦୀର ବାମପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଦକ୍ଷିଣ ତୀରରେ ବଲାଙ୍ଗୀର, ସୁବର୍ଣ୍ଣପୁରଠାରୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଏହି ଅଞ୍ଚଳଟି ପରିବ୍ୟାପ୍ତ। ତେଲ, ଇନ୍ଦ୍ରାବତୀ, ଋଷିକୁଲ୍ୟା ଓ ବଂଶଧାରା ନଦୀର ଅବବାହିକା ଏହି ଅଞ୍ଚଳରେ ଅବସ୍ଥିତ। 3, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ବଙ୍ଗୋପସାଗର ଓ ପୂର୍ବଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହା ଉତ୍ତରରେ ସୁବର୍ଣ୍ଣରେଖା ନଦୀଠାରୁ ଦକ୍ଷିଣରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ବିସ୍ତୃତ। ଏହି ଅଞ୍ଚଳଟି ଉତ୍ତର ଓ ଦକ୍ଷିଣ ଭାଗରେ ସଂକୀର୍ଣ୍ଣ, ମାତ୍ର ମଧ୍ୟଭାଗରେ ପ୍ରଶସ୍ତ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା ଆଦି ନଦୀ ଦ୍ୱାରା ଆନୀତ ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ଗଠିତ। ତେଣୁ ଏହା ଉର୍ବର, ଶସ୍ୟ ଶ୍ୟାମଳା ଏବଂ ଜନାକୀର୍ଣ୍ଣ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏହି ସମତଳ ଭୂମିର ଅନ୍ତର୍ଗତ।